ତ୍ରିନାଲି କାରିଗରମାନଙ୍କ ଗାଁରେ ପହଞ୍ଚିବା ପରେ ତେଜସ୍ କାର୍ତ୍ତିଙ୍କୁ ସାଙ୍ଗରେ ଧରି ତ୍ରିନାଲିଙ୍କ ପାଖରେ ଆସି ପହଞ୍ଚି ଯାଉଛନ୍ତି। ଆଉ ତ୍ରିନାଲି ତେଜସ୍କୁ ଦେଖିବା ପରେ କହୁଛନ୍ତି, ତମେ ଘରେ ରେଷ୍ଟ ନ କରି ଏଠିକି ଆସିବା କ'ଣ ଦରକାର ଥିଲା? ଆଉ ତାପରେ ତେଜସ୍ ତ୍ରିନାଲିକୁ କହୁଛନ୍ତି, ମୁଁ ତମକୁ ବଞ୍ଚେଇବା ପାଇଁ ଏଠିକି ଆସିଛି। ଦେଖ ତ୍ରିନାଲି, ତମେ ଯଦି ସାହୁଘରର ବୋହୂ ହିସାବରେ ଗାଁ ଭିତରକୁ ଯାଅ ତାହେଲେ ସେ ଲୋକମାନେ ତମ ଉପରକୁ ଆଟାକ୍ କରିପାରନ୍ତି। ଆଉ ତମ ଲାଇଫ ପ୍ରତି ରିସ୍କ ଅଛି। ମୁଁ ସେ କଳାକାରମାନଙ୍କୁ ନେଇ ବହୁତ ବର୍ଷ କାମ କରିଛି। ସେମାନଙ୍କର ଆବଭାବ ଚିହ୍ନିବାକୁ ମୋତେ ବାକି ନାହିଁ। ଯଦି ସେ ଲୋକମାନଙ୍କର କଳା, ସମ୍ମାନ ଆଉ ସ୍ୱାଭିମାନକୁ ନେଇ ପ୍ରଶ୍ନ କରାଯାଏ ତାହେଲେ ସେମାନେ ବହୁତ ରାଗିଯାନ୍ତି। କାହାରି କଥା ବି ଶୁଣନ୍ତିନି। ତେଜସ୍ଙ୍କ କଥା ଶୁଣି ତ୍ରିନାଲି କହୁଛନ୍ତି, ତାହେଲେ ଏବେ ମୁଁ କ'ଣ କରିବି? ଆଉ ତାପରେ ତେଜସ୍ ତ୍ରିନାଲିକୁ କହୁଛନ୍ତି, ତମକୁ ସେ ଗାଁ ଭିତରକୁ ଯିବାକୁ ହେଲେ ତମକୁ ସେ ଗାଁ ଲୋକ ହେଇ ଯିବାକୁ ପଡ଼ିବ। ଏମିତି କହି ତେଜସ୍ ତ୍ରିନାଲିକୁ ଗୋଟେ ବ୍ୟାଗ୍ ଦଉଛନ୍ତି। ଆଉ କହୁଛନ୍ତି, ଏ ବ୍ୟାଗ୍ ଭିତରେ ଗୋଟେ ଶାଢ଼ୀ ଅଛି, ତମେ ଯାଅ ସେ ଶାଢ଼ୀକୁ ପିନ୍ଧିଦବ। ଆଉ ତାପରେ ତ୍ରିନାଲି ଯାଇ ସେ ଶାଢ଼ୀକୁ ପିନ୍ଧିବା ବେଳେ ତ୍ରିନାଲିଙ୍କର ତେଜସ୍ଙ୍କର ହେଲ୍ପ ଦରକାର ହେଉଛି। ସେଥିପାଇଁ ତ୍ରିନାଲି ତେଜସ୍କୁ ଡାକୁଛନ୍ତି। ଆଉ ତେଜସ୍ ଆସି ତ୍ରିନାଲିଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ଦର୍ଶକ ବନ୍ଧୁ, ତେଜସ୍ ତ୍ରିନାଲି ପାଇଁ ଚିନ୍ତା କରୁଥିବାର ଦେଖି ଆପଣମାନଙ୍କୁ ଭଲ ଲାଗୁଛି କି? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।